ଜୟ ଜଗନ୍ନାଥ। ଓଡ଼ିଶା ଡେସ୍କ୍ରାଇବରରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ପୂର୍ବତନ ନାମ ଏବଂ ଓଡ଼ିଶା ପ୍ରଦେଶର ଗଠନ ବିଷୟରେ କିଛି ବର୍ଣ୍ଣନା କରିବା। 30 ଗୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିବା ଆମ ରାଜ୍ୟ ଓଡ଼ିଶା ପୂର୍ବରୁ ଥିଲା ଏକ ଅବିଚ୍ଛିନ୍ନ ଅଙ୍ଗ ଭାବରେ ଉତ୍କଳ, କୋଶଳ, କଳିଙ୍ଗ, ଉଡ୍ର ଏଗୁଡ଼ିକ ଥିଲା ଆମ ଓଡ଼ିଶାର ନାମ। ସମୟ ଅନୁସାରେ ଏଗୁଡ଼ିକ ପରିବର୍ତ୍ତନ ହୋଇଛି ଏବଂ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଓଡ଼ିଶା ଏକ ଭାଷା ଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ରୂପେ ମାନ୍ୟତା ପାଇଛି। ପୂର୍ବରୁ ଦେଖିବାକୁ ଗଲେ ଯେଉଁ ସମୟରେ ଇଂରେଜମାନଙ୍କ ଶାସନ ସମଗ୍ର ଭାରତ ଉପରେ ପଡ଼ିଥିଲା, ଠିକ୍ ତାର କିଛି ବର୍ଷ ପରେ ଅର୍ଥାତ୍ 1803 ମସିହାରେ ଓଡ଼ିଶା ଉପରେ ତାଙ୍କର କୁଦୃଷ୍ଟି ପଡ଼ିଥିଲା, ଯାହାଫଳରେ ସେମାନେ ସମଗ୍ର ଭାରତକୁ ଲୁଣ୍ଠନ କରିସାରିଥିଲେ ମଧ୍ୟ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ପଛେଇ ନଥିଲେ। ଏବଂ ଲୁଣ୍ଠନ ତ କଲେ ସେଟା କିଛି କଥା ନୁହଁ, କିନ୍ତୁ ସେମାନେ କ'ଣ କଲେ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଲାଗିଲେ। ସ୍ୱତନ୍ତ୍ର ମାନ୍ୟତା ଅର୍ଥ କ'ଣ? ଓଡ଼ିଶାରୁ ଓଡ଼ିଆ ଭାଷାକୁ ଉଚ୍ଛେଦ କରାଯିବ, ଇଂରାଜୀ କିମ୍ବା ବଙ୍ଗଳା ଭାଷାକୁ ପ୍ରଚଳନ କରାଯିବ। କି କଥା? ଓଡ଼ିଶାରୁ ଓଡ଼ିଆ ଭାଷାକୁ ଉଚ୍ଛେଦ କରାଯିବ? ଏହା ଅନେକ ଓଡ଼ିଆଙ୍କ ଅନ୍ତରକୁ ଦୁଃଖ ଦେଲା, ଯାହାଫଳରେ ଅନେକ ଆନ୍ଦୋଳନ ତଥା ପ୍ରତିବାଦ ସୃଷ୍ଟି ହେଲା ଏବଂ ଏହିପରି କ୍ରମାନ୍ୱତ ଚାଲିବା ଫଳରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତି ନେତୃତ୍ୱଙ୍କ ସାହାଯ୍ୟରେ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ମାନ୍ୟତା ପାଇଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଆଗକୁ ନେବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଓଡ଼ିଶା ଡେସ୍କ୍ରାଇବର ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରନ୍ତୁ। କ'ଣ ପାଇଁ ନା ମୁଁ ଯେତେବେଳେ ଭିଡ଼ିଓଟିକୁ ପୋଷ୍ଟ କରିବି ଆପଣ ପ୍ରଥମେ ଦେଖିପାରିବେ ଏବଂ ଏହି ଭିଡ଼ିଓକୁ ଅନେକ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।